ଅଲଗା ରହିବା। ଯଦି ଗୋଟିଏ ସ୍ତ୍ରୀ ଅଲଗା ରହିବାକୁ ପସନ୍ଦ କରୁଛି, ତେବେ ଭାବି ନିଅନ୍ତୁ ସେ ତା ସ୍ୱାମୀକୁ ଆଉ ପ୍ରେମ କରୁନି। ସ୍ୱାମୀ ଗୋଟିଏ ରୁମ୍ରେ ଥିବ, ସ୍ତ୍ରୀ ଆଉ ଗୋଟିଏ ରୁମ୍ରେ ରହିବ। ଯାହା କିଛି ସ୍ୱାମୀ ମାଗିବ ସେ ଆଣିଦେବ, କିନ୍ତୁ ପୁଣି ସେ ଅଲଗା ହୋଇ ସ୍ୱାମୀ ପାଖରେ ରହିବ ନାହିଁ। ସେ କୌଣସି ନା କୌଣସି ବାହାନା କରି ମଧ୍ୟ ସ୍ୱାମୀଠାରୁ ଦୂରେଇ ରହିବ। ଏହିଭଳି ଯଦି ଗୋଟିଏ ସ୍ତ୍ରୀ ବ୍ୟବହାର କରୁଥାଏ, ତେବେ ଜାଣନ୍ତୁ ଯେ ସ୍ତ୍ରୀ ତା ସ୍ୱାମୀକୁ ଆଉ ଭଲ ପାଉନି। ସ୍ୱାମୀର କଥା ପସନ୍ଦ ନ କରିବା। ଯଦି ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀର କଥା ପସନ୍ଦ କରୁନି, ତେବେ ଜାଣିବେ ସେ ତା ସ୍ୱାମୀକୁ ଭଲ ପାଉନାହିଁ। ସ୍ତ୍ରୀ ସ୍ୱାମୀର କଥାରେ କଥାରେ ରାଗିଯିବ। ଭଲ କଥା ସ୍ୱାମୀ କହିଲେ ବି ସ୍ତ୍ରୀ ତାହାକୁ ଅମାନ୍ୟ କରିବ। ସ୍ତ୍ରୀ ଅଯଥା ରାଗିଯାଇ ନିଜ ସ୍ୱାମୀକୁ ଗାଳିଗୁଲଜ କରିବ, ତେବେ ଭାବିନେବେ ସ୍ତ୍ରୀଠାରେ ଆଉ ସ୍ୱାମୀ ପ୍ରତି ପ୍ରେମ ନାହିଁ। ସ୍ୱାମୀର ଦୁଃଖ ନ ବୁଝିବା। ଯଦି ସ୍ତ୍ରୀ ସ୍ୱାମୀର ଦୁଃଖ କଷ୍ଟ ବୁଝୁନାହିଁ, ତେବେ ସ୍ତ୍ରୀ ସ୍ୱାମୀକୁ ଭଲ ପାଉନାହିଁ। ସ୍ତ୍ରୀ ସ୍ୱାମୀର ଯତ୍ନ ନେବ ନାହିଁ। ସ୍ୱାମୀ କ'ଣ ଚାହୁଁଛି ତାହା ପ୍ରତି ସ୍ତ୍ରୀ ଧ୍ୟାନ ଦେବ ନାହିଁ। ସ୍ୱାମୀର ଆବଶ୍ୟକ ଜିନିଷ ସ୍ୱାମୀକୁ ଯୋଗାଇ ଦେବ ନାହିଁ। ସ୍ୱାମୀର ଜ୍ୱର ସମୟରେ ସ୍ତ୍ରୀ ସ୍ୱାମୀର ଯତ୍ନ ନେବ ନାହିଁ। ଭଲ ଲାଗୁଛି କି ନାହିଁ ପଚାରିବ ନାହିଁ। ସ୍ୱାମୀର ଦୁଃଖ ଓ କଷ୍ଟକୁ ସ୍ତ୍ରୀ କଷ୍ଟ ଭାବିବ ନାହିଁ। ସ୍ୱାମୀ ଥିବା ସମୟରେ ହିଁ ଘରେ ରହିବା। ଯଦି ଗୋଟିଏ ସ୍ତ୍ରୀ ନିଜ ଘରେ କେବଳ ସ୍ୱାମୀ ଥିବା ସମୟରେ ହିଁ ରହୁଛି, ତେବେ ସେ ଆଉ ସ୍ୱାମୀକୁ ଭଲ ପାଉନି। ଏହିଭଳି ସ୍ତ୍ରୀ ସ୍ୱାମୀ ଥିବା ସମୟରେ ହିଁ ଘରେ ରହିବେ। ସ୍ୱାମୀ ବାହାରକୁ ଗଲା ପରେ ସେମାନେ ଅନ୍ୟ ଘରକୁ ପଳାଇବେ। ସେମାନେ ଅନ୍ୟ ଘରେ ହିଁ ଅଧିକାଂଶ ସମୟ ରହିବାକୁ ପସନ୍ଦ କରନ୍ତି। ସ୍ୱାମୀ ଆସିଲେ ସେମାନେ ପୁଣି ଘରକୁ ଫେରିବେ। ପରିବାରର ଚିନ୍ତା ନ କରିବା। ସ୍ୱାମୀକୁ ଭଲ ପାଉନଥିବା ସ୍ତ୍ରୀ କେବେ ପରିବାରର କଲ୍ୟାଣ ଚାହିଁନଥାଏ। ସେ ଯେତେବେଳେ ସ୍ୱାମୀର ନୁହେଁ, ସେ ସ୍ୱାମୀର ପରିବାରର କେମିତି ହୋଇପାରିବ? ସେ ପରିବାରର ସଦସ୍ୟମାନଙ୍କ କଥା ବୁଝିବ ନାହିଁ। ପିଲାଛୁଆଙ୍କୁ ଦେଖାଶୁଣା କରିବ ନାହିଁ। ସ୍ୱାର୍ଥ ପାଇଁ ସ୍ୱାମୀର ବ୍ୟବହାର। ସ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ସ୍ୱାମୀର ବ୍ୟବହାର କରିବ। ଯେତେବେଳେ ସ୍ତ୍ରୀ କୌଣସି ଜିନିଷର ଆବଶ୍ୟକ କରେ, ସେତେବେଳେ ସେ ସ୍ୱାମୀକୁ ମିଠା ମିଠା କଥା କହିବ। ସ୍ୱାର୍ଥ ହାସଲ ହୋଇଗଲା ପରେ ପୁଣି ସେ ସ୍ୱାମୀକୁ ହତାଦର କରିବ। ସ୍ୱାମୀ ସହିତ କଥା ହେବନି। ଯେତେବେଳେ ନିଜର ଦରକାର, ସେତେବେଳେ ହିଁ ସ୍ୱାମୀକୁ ବ୍ୟବହାର କରିବ। ପରପୁରୁଷ ସହିତ ସମ୍ପର୍କ ରଖିବା। ଯଦି ଗୋଟିଏ ସ୍ତ୍ରୀ ପରପୁରୁଷକୁ ଭଲ ପାଏ, ତେବେ ସେ ନିଜ ସ୍ୱାମୀଠାରୁ ଦୂରେଇ ଯାଏ। ପରପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ନିଜ ସ୍ୱାମୀକୁ କଦାପି ଭଲ ପାଏ ନାହିଁ। ସେ ନିଜ ସ୍ୱାମୀକୁ ସମୟ ଦେବା ପ୍ରତି ବଦଳରେ ସେ ଅନ୍ୟ ପୁରୁଷକୁ ସମୟ ଦେବ। ଅନ୍ୟ ପୁରୁଷର କଥା ବୁଝିବ। ନିଜ ସ୍ୱାମୀର କଥା ନ ଶୁଣି ସେ ପରପୁରୁଷର କଥା ଶୁଣିବ ବା ମାନିବ। ଶାରୀରିକ ମିଳନରୁ ସ୍ୱାମୀକୁ ବଞ୍ଚିତ କରିବା। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଏନି, ସେ ତା ସ୍ୱାମୀକୁ ଶାରୀରିକ ସୁଖରୁ ବଞ୍ଚିତ କରେ। ଗୋଟିଏ ଗୋଟିଏ ସ୍ତ୍ରୀ ସିଧା ସିଧା ସ୍ୱାମୀକୁ ଶାରୀରିକ ମିଳନ ପାଇଁ ମନା କରିଦିଅନ୍ତି, ତ ଅନ୍ୟମାନେ ମିଛ ବାହାନା କରି ସ୍ୱାମୀକୁ ଶାରୀରିକ ମିଳନରୁ ବଞ୍ଚିତ କରନ୍ତି। ଅନ୍ୟ ସମ୍ମୁଖରେ ସ୍ୱାମୀକୁ ଅପମାନ କରିବା। ବେଳେ ବେଳେ ଦେଖାଯାଏ ଯେ ସ୍ତ୍ରୀ ନିଜ ସ୍ୱାମୀକୁ ଅନ୍ୟ ସମ୍ମୁଖରେ ଅପମାନ କରିଥାଏ। ଅନ୍ୟ ସାମନାରେ ସେ ନିଜ ସ୍ୱାମୀକୁ
କଟୁ କଥା କହିଥାଏ, ଅନ୍ୟ ସମ୍ମୁଖରେ ନିଜ ସ୍ୱାମୀ ବିଷୟରେ ଇଆଡ଼ୁ ସିଆଡ଼ୁ କହିଥାଏ, ଅନ୍ୟ ବ୍ୟକ୍ତି ସାମ୍ନାରେ ନିଜ ସ୍ୱାମୀକୁ ଗାଳିଗୁଲଜ କରିଥାଏ ଏବଂ ତିରସ୍କାର କରିଥାଏ, ତେବେ ଜାଣିବେ ସେ ନିଜ ସ୍ୱାମୀକୁ ଭଲ ପାଏ ନାହିଁ।